କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ପଞ୍ଚାୟତର ବାଇଗଣବାଡ଼ି ଗ୍ରାମ ଚାଷୀ ସୁଧୀର ରାଉତ। ବୟସ 50ରୁ ବେଶୀ। 2006ରୁ ସେ ଶ୍ରୀ ପଦ୍ଧତିରେ ଧାନ ଚାଷ କରି କୃଷି କ୍ଷେତ୍ରରେ ଯୋଡ଼ିଛନ୍ତି ନୂଆ ଫର୍ଦ୍ଦ। ପ୍ରଥମ ଥର ପାଇଁ ସେ 2007ରେ ନାୟକ ପୁରସ୍କୃତ ହୋଇଥିଲେ। ଜିଲ୍ଲାରେ ହାରାହାରି ଅମଳ ଏକର ପ୍ରତି 27 କୁଇଣ୍ଟାଲ ଧାର୍ଯ୍ୟ ହୋଇଥିବା ବେଳେ ଶ୍ରୀ ପଦ୍ଧତିରେ ଚାଷ କରି ସେ ରେକର୍ଡ ପରିମାଣ 59.6 କୁଇଣ୍ଟାଲ ଧାନ ଅମଳ କରିଥିଲେ। କୃଷି ତାଲିମ କେନ୍ଦ୍ର ରଙ୍ଗେଇଲୁଣ୍ଡାରେ ଆୟୋଜିତ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ ଏହି ପୁରସ୍କାର ତାଙ୍କୁ ଦିଆଯାଇଥିବା ପ୍ରଶାସନ। ଏହା ପରେ ସେ ପଛକୁ ଚାହିଁ ନଥିଲେ। ପ୍ରଥମେ ପରୀକ୍ଷାମୂଳକ ଭାବେ 1 ଏକର ଧାନ ଚାଷ କରିବା ପରେ ଏବେ ସେ 4 ଏକର ଜମିରେ ଧାନ ଚାଷ କରୁଛନ୍ତି। ଅନେକ ସୁଧୀରଙ୍କୁ ପୁଣି 2015 ଆଞ୍ଚଳିକ କୃଷି ମହୋତ୍ସବରେ ସମ୍ମାନିତ ହୋଇଛନ୍ତି। ସେ କହିଛନ୍ତି ଯେ ତତ୍କାଳୀନ କୃଷି ଉପନିର୍ଦ୍ଦେଶକ ଦାମୋଦର ପଲେଇଙ୍କର ପରାମର୍ଶରେ ସଘନ ଧାନ ଚାଷ ପଦ୍ଧତି ଶ୍ରୀ ଆରମ୍ଭ କରିଥିଲେ। ଆଗଷ୍ଟର ଲକ୍ଷଣ ପାଲଟିବା ତାଙ୍କୁ ବ୍ୟବସାୟିକ ପରାମର୍ଶ ଦେଇଥିଲେ। ପିଲାଟି ଦିନରେ ପାରିବାରିକ ଚାଷ ପ୍ରଣାଳୀରେ ପରିବର୍ତ୍ତନ ଆଣିବାକୁ ସେ ଚିନ୍ତା କରୁଥିଲେ, କିନ୍ତୁ ଉପାୟ ମିଳୁନଥିଲା। କୃଷି ବିଭାଗ ଅନୁକୂଳ ମୂଲ୍ୟରେ 2006ରେ ଗଞ୍ଜାମ ଜିଲ୍ଲାର 15 ଜଣ ଚାଷୀଙ୍କ ସହ କର୍ଣ୍ଣାଟକ, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶ ଗସ୍ତ କରି ସେଠାରେ ଚାଷ ପ୍ରଣାଳୀ ଅନୁଧ୍ୟାନ କରିଥିଲେ। ସେଠାରୁ ସେ ଅନୁପ୍ରାଣିତ ହୋଇ ତାଙ୍କ ଜିଲ୍ଲାରେ ମଧ୍ୟ ଉନ୍ନତମାନର କୃଷି ପ୍ରଣାଳୀ ଅବଲମ୍ବନ କରିବାକୁ ଉଦ୍ୟମ କରିଥିଲେ। ତାଙ୍କଠାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଚାଷୀ ପରାମର୍ଶ ନେଇଥିବା କହନ୍ତି। ଅପରପକ୍ଷେ 1988ରେ ଖାଲିକଟ କଲେଜରୁ ହାସଲ କରିଛନ୍ତି ସେ ସ୍ନାତକ ଡିଗ୍ରୀ। ରାଜ୍ୟସ୍ତରରେ ରହିଛି ରୁଚି। କେବଳ ଚାଷ କାର୍ଯ୍ୟ ନୁହେଁ, ଜଣେ ସଫଳ ସମବାୟିତ ଭାବେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବ୍ରହ୍ମପୁର ପାଇକାରୀ ସମବାୟ ଭଣ୍ଡାର ସଭାପତି ଭାବେ 1994ରୁ ଏତାବତ୍ ଲଗାତାର ଗତ 2 ସନ୍ଧି ଧରି କାର୍ଯ୍ୟ ସମ୍ଭାଳି ଆସିଛନ୍ତି। ଜିଲ୍ଲାରେ ସମବାୟ ଆନ୍ଦୋଳନକୁ ଗତିଗତ କରାଇବାରେ ନେତୃତ୍ୱକାରୀ ଭୂମିକା ନେଇଥିବାରୁ 1999ରେ ରାଜ୍ୟ ସମବାୟରେ ସମ୍ମାନିତ ହୋଇଥିଲେ। ଶ୍ରୀ ପ୍ରଣାଳୀ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରି ସୁଧୀର ରାଉତ କହିଛନ୍ତି ଯେ ପ୍ରଥମେ ଏହି ପଦ୍ଧତିରେ ଚାଷ ପ୍ରଣାଳୀ ମ୍ୟାଡ଼ାମ କ୍ଲାସ 1980ରେ ନେହେରୁଡିଲା ଆରମ୍ଭ କରିଥିଲେ। ସାଧାରଣ ଚାଷ ପ୍ରଣାଳୀଠାରୁ ଏଥିରେ ଉତ୍ପାଦନ ଅଧିକ, କମ୍ ଶକ୍ତିଶାଳୀ, ବିନିଯୋଗ କମ୍, ଜଳ ଓ ଶୀଘ୍ର ଅମଳ ମଧ୍ୟ ହୁଏ। ପାରମ୍ପରିକ ପ୍ରଣାଳୀରେ 25 ଗ୍ରାମ ବିହନ ଆବଶ୍ୟକ ହେଉଥିବା ବେଳେ ଏହି ପଦ୍ଧତିରେ 2 କିଲୋଗ୍ରାମ ବିହନ ଲୋଡ଼ା ହୁଏ। ଧାନ ଚାଷରେ 25ରୁ 30 ଦିନରେ ତଳି ରୁଆଯାଏ, କିନ୍ତୁ ଶ୍ରୀ ପଦ୍ଧତିରେ 8ରୁ 12 ଦିନରେ ତଳି ରୁଆଯାଏ। ମିଟର ପ୍ରତି 33ରୁ 35 ଯାଉଥିବା ବେଳେ ଶ୍ରୀ ପଦ୍ଧତିରେ 16ଟି ଗଛ ପୂର୍ବକୁ ପଶ୍ଚିମ ଦିଗରେ ଧାଡ଼ିରେ ରୁଆଯାଏ। ଆରମ୍ଭ ରାଜ୍ୟରେ 2006